ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ଆଜି ଚାଲନ୍ତୁ ପିଏମ୍ଏୱାଇ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣ ଜାଣିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ବିଷୟରେ ଜାଣିବା। ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି ଯେ କି ଜାନୁଆରୀ 24ରୁ ଏହାର ଲାଗୁ କରାଯିବ। ଏକୁ କ'ଣ ହେବ ନା ପଞ୍ଚାୟତରାଜ ମିନିଷ୍ଟର ବା ପଞ୍ଚାୟତରାଜ ମିନିଷ୍ଟର ରବି ନାରାୟଣ ନାୟକ କହିଛନ୍ତି ଯେ କି ଏହି ଯେଉଁ ସର୍ଭେଟି ହେବ, ଏହା 2 ମାସ ମଧ୍ୟରେ ଶେଷ ହେବ। ଏବଂ ଏହା ପାଇଁ କ'ଣ କରାଯିବ ନା ଏକୁ ଆପଣମାନେ କ'ଣ କରିପାରିବେ ନା ଯେଉଁମାନେ ଏଲିଜିବଲ୍ ଥିବେ, ଏଇମାନଙ୍କ ପାଇଁ, ଏହି ପାଇଁ ଯେଉଁମାନେ ଏଲିଜିବଲ୍ ଥିବେ, ସେମାନେ କ'ଣ କରିପାରିବେ ନା ଅଫଲାଇନ୍ ଏବଂ ଅନଲାଇନ୍ ଦ୍ୱାରା ଏଇ ଯେଉଁ ଯୋଜନା ଆପ୍ଲାଏ କରିପାରିବେ। ଆଉ କ'ଣ ନା ଏଥିରେ 18 ଲକ୍ଷ ଲୋକ ଆବେଦନ କରିବେ। ଏଇ ଯେଉଁ ଯୋଜନାରେ କେତେ ଲୋକ ନା 18 ଲକ୍ଷ ଲୋକ, ଓଡ଼ିଶାରେ 18 ଲକ୍ଷ ଲୋକ ଆବେଦନ କରିବେ। ଆଉ କ'ଣ ନା କେଉଁମାନେ ଆବେଦନ କରିପାରିବେ, କ'ଣ ଥିଲେ ନା ଯେଉଁମାନଙ୍କ ଘରେ କ'ଣ କହିଲା ନା now family owning two wheeler and refrigerator, earning 15,000 per month, available benefit rural housing scheme। କେଉଁମାନେ ନା ଗାଁରେ ରହୁଥିବେ, ତା ସହିତ କ'ଣ ନା ତାଙ୍କ ଘରେ ଦୁଇ ଚକିଆ ଯାନ ଥିବ ଏବଂ ଫ୍ରିଜ୍ ଥିବ ଏବଂ ମାସକୁ ତାଙ୍କର 15,000 ଟଙ୍କା ଇନକମ୍ ହେଉଥିଲେ, ସେମାନେ ହେଉଛି କ'ଣ କରିପାରିବେ ନା ଏଇ ଯେଉଁ ପିଏମ୍ଏୱାଇ ଯୋଜନା ଆପ୍ଲାଏ କରିପାରିବେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ କରିବେ ନା ଆପ୍ଲାଏ କରିପାରିବେ। ଆଉ କ'ଣ ହେଇଥିଲେ ଆପ୍ଲାଏ କରିପାରିବେ? ଯେଉଁ whose housing were damaging fire, mishap, elephant attack or other natural disaster। ଯେଉଁମାନଙ୍କର କ'ଣ ହେଇଥିବ ନା କୌଣସି ଫାୟାର ଡ୍ୟାମେଜ୍ ଅର୍ଥ ନିଆଁ ଲାଗି ଯାଇଥିବ ବା ଘର ପୋଡ଼ିରେ ନଷ୍ଟ ହୋଇଯାଇଥିବ ବା ହାତୀମାନଙ୍କ ଦ୍ୱାରା ଆଟାକ୍ ବା ଆକ୍ରମଣରେ ଘର ଭାଙ୍ଗିଥିଲେ ବା କୌଣସି ନ୍ୟାଚୁରାଲ୍ ବା ଦୈବିକ ଦୁର୍ଘଟଣା ବା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଯଦି କ୍ଷତି ହୋଇଥିବ, ସେମାନଙ୍କୁ କ'ଣ ହେବ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିବ। ଜାଣିଲେ ଭଲ ଭାବରେ ତ। ତେଣୁ ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ? ତ ଅଫଲାଇନ୍ ଦ୍ୱାରା ଏବଂ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବେ, ମୁଁ କହିସାରିଛି। ଅନଲାଇନ୍ ମାଧ୍ୟମରେ ହେଲେ ଆପଣଙ୍କୁ କ'ଣ ହେବ ନା ଗୋଟିଏ ଆପ୍ ଅଛି ଅନଲାଇନ୍ରେ, ତ ସେ ଆପ୍ ଦ୍ୱାରା ଆପ୍ଲାଏ କରିବେ। ଅଫଲାଇନ୍ ହେଲେ ଆପଣଙ୍କର ପଞ୍ଚାୟତ ତରଫରୁ ସର୍ଭେ ଦ୍ୱାରା ହିଁ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।